ସକାଳୁ ବର୍ତ୍ତମାନ ପ୍ରାଣାୟାମ ଆରମ୍ଭ କରିବା। ପ୍ରଥମେ ଅନୁଲୋମ ବିଲୋମ, ନିଶ୍ୱାସ ବାମ ପଟରେ ନେବା, ଡାହାଣ ପଟରେ ଛାଡ଼ିବା। ଏ 1 ମିନିଟରୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଏ ପ୍ରାଣାୟାମ କରିବାକୁ ପଡ଼ିବ, ନହେଲେ ଲାଭ ମିଳିବ ନାହିଁ। ଦେହ ପାଇଁ ଅତ୍ୟନ୍ତ ଉନ୍ନତ, ମନ ଏବଂ ଇନ୍ଦ୍ରିୟକୁ ଏକାଗ୍ରତା କରିଥାଏ। ପୁଣି ଏପଟରେ ନେବ, ପୁଣି ଦକ୍ଷିଣ ପଟରେ ନିଶ୍ୱାସ ଭରି ବାମ ପଟରେ ଛାଡ଼ିବା, ବାମ ପଟରେ ଭରି ଡାହାଣ ପଟରେ ଛାଡ଼ିବା। ଏଭଳି ବାରମ୍ବାର 5 ମିନିଟ୍ ପର୍ଯ୍ୟନ୍ତ ଆମକୁ ଯୋଗ ପ୍ରାଣାୟାମ କରିବାକୁ ପଡ଼ିବ। ଅନୁଲୋମ ବିଲୋମ ପ୍ରାଣାୟାମ। ଆଙ୍ଗୁଠି ଏଇଭଳି କରିବା ଦ୍ୱାରା ହାତକୁ ରିଲାକ୍ସ ମିଳିବ। ଏଟା ହେଉଛି କପାଳଭାତି ପ୍ରାଣାୟାମ। ଏଟା ଏହି ପ୍ରାଣାୟାମ ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ କଲେ ଶରୀର ପ୍ରତି ରୋଗ ପ୍ରତିଶୋଧ ଶକ୍ତି ବଢ଼ିବା ସହିତ ମନକୁ ଏବଂ ଇନ୍ଦ୍ରିୟକୁ ଶାନ୍ତି ମିଳିଥାଏ। ଦେଖାଯାଉଛି, ପେଟ ଫେଟ ଦେଖାଯାଉଛି, ଆଡଜଷ୍ଟ କର। କ'ଣ ଏଇପଟେ ବସୁନି, ଏପଟେ ଆସିବ ତୋର ଆସିବ ତ। ଶରୀର ପାଇଁ ରିଲାକ୍ସ ପାଇଁ ଏଇଟା କରାଯାଉଛି। ଲିଭର ପାଇଁ ପ୍ରାୟ ଭଲ ପ୍ରତିଫଳ ପଡ଼ିଥାଏ। ପ୍ରତ୍ୟେକ ପ୍ରାଣାୟାମ ଆଖି ବୁଜି କରିବାକୁ ପଡ଼ିବ। ଆଖି ବୁଜିଲେ ଏକାଗ୍ରତା ସହିତ କରିବାକୁ ସହଜ ହୁଏ। ଏ ପ୍ରାଣାୟାମ ହେଉଛି ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ କଲେ ମସ୍ତିଷ୍କକୁ ଶାନ୍ତି ମିଳିଥାଏ।
ନଖଟା କାହିଁ ଘଷା ହେଉଛି କୋଉଠି? ଆଉ ଟିକେ ଜାଣିକି ପେଟ ପାଖକୁ ଆଣେ ହେଇ ମୋବାଇଲଟା ଧରିକି ଟିକେ ପେଟ ପାଖକୁ ଆଣେ ଏଉଠୁ ଜୁମ୍ କରିଦେ ହବ ନା ସେ ଦେଖାଯିବନି ଭଲ ଦେଖାଯିବନି ଏମେ ଜୁମ୍ ଏବେ ବା ସେମିତି ହେଉଛି ପେଟ ପାଖକୁ ନେଇଯାଇଛି ଖାଲି ଯାହା କହୁଛ ଏଠି କ୍ଲିୟର ଦେଖାଯାଉଛି ଦେଖାଯାଉଛି ତ ଏହା ଶୀର୍ଷାସନ ଏହାଦ୍ୱାରା ବ୍ଲଡ଼ ପ୍ରେସର ଏବଂ ରକ୍ତଚାପକୁ କମିବାରେ ସହଯୋଗ କରିଥାଏ ମସ୍ତିଷ୍କକୁ ଆରାମ ଏବଂ ଶାନ୍ତି ମିଳିଥାଏ। ଅଣ୍ଟା ପାଇଁ ଏହା ଅତ୍ୟନ୍ତ ଉତ୍ତମ ଲାଭଦାୟକ। ଯୋଗ ପ୍ରାଣାୟାମ ସରିବା ପରେ ବର୍ତ୍ତମାନ ଗୋଟେ ଆଣ୍ଟିନା ବ୍ୟବସ୍ଥା ହେଉଛି ଯେଉଁ ଆଣ୍ଟିନା ଦ୍ୱାରା ଆମେ ଟିଭି ଚଲାଇବା ପାଇଁ ଚେଷ୍ଟା କରୁଛୁ ଜାଣିନୁ କ'ଣ ହେବ। ଘଣ୍ଟେ ଅଧଘଣ୍ଟା ଭିତରେ ଯୋଗାଡ଼ ବନାଉଛୁ କରିପାରିବୁ ବୋଲି ଭାବିଛୁ ଦେଖାଯାଉ। ପରୀକ୍ଷାମୂଳକ ଭାବେ ଚାଲିଛି ହେଇପାରେ ନ ହେଇପାରେ। ପ୍ରତିଦିନ ମୁଁ କିଛି ଟେକ୍ନିକାଲ କାମ କରିବାକୁ ପସନ୍ଦ କରିଥାଏ। ସକାଳ ନହେଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯାହା ବି ହେଲେ ବିଭିନ୍ନ ଇଲେକ୍ଟ୍ରିକାଲ ହଉ ଇଲେକ୍ଟ୍ରୋନିକ୍ସ ହଉ କାମ କରିଥାଏ। ନାଇଁ ଚାଲୁନି, ଆଣ୍ଟିନା ଆଡ଼ଜଷ୍ଟ ହେଇପାରୁନାହିଁ।
आंटेना बुलाऊँ देखा चलो कि नहीं। ना एपर्यंत आसलानी द्विपर टाइम हो गला गाधे पाधे सारी खाऊँ भात बड़ी आलू तरकारी और शाग। जा हो लक्ष्य करी मार दियो मोगली मार दियो लक्ष्य तू कहलु याडे रो साडे बानाई बड़ा बनाई याडू चकण नुआ स्टाइल ले बड़े हो जाई दिया बाउल की मरे जो ओ किछु को आगे आगे दे जान देला आकु दे जान बोल ये सब पाखे रहते एटा भीतर बड़ा अरे भाई सही एवढ तीन जगन बाप बाइक एवढ तीन जगन पछर एवढ तीन जगन बाप बापी बन जगन और आकु ए ने कोई नाम मारो उठु गारो आउट हां वन बापू एटा तो हां चिमचा बापू एक हवा नि जगन रे हाउ दी नि ओए
ଆସିଲା ଆସିଲା ଏସେ ଗୁଲିଟା ହୋଇଗଲା ଗୟା ମାନେଲା କାଇଁ ଏମିତି କାକା ଏସେ ଗୁଲିଟା କଣ ହେଡି ଭଲା ଓ ହାଇ ପାପନ ବାବୁନି ମୋ ଗୋଡରେ ମୁଁ ଉଠେଇ ଦଉଛି ବାବୁଲୁ ଏଇ ଗେମ୍ ଏଇ ଗେମ୍ ହଉଛି କାମ ଜାଣି